ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପୁରସ୍କାର ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ୁଅଛି। ଫିଲିପ୍ପୀୟ 3 ଅଧ୍ୟାୟ 14 ପଦ। Praise the Lord. ମୋର ସମସ୍ତ ପ୍ରିୟ ଭାଇ ଓ ଭଉଣୀ ଏବଂ ପିଲାମାନେ, ଯେଉଁମାନେ ଆମର ଏ ବାଇବେଲ ପ୍ରଶ୍ନ ଉତ୍ତର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଏବଂ ଆମର ଭିଡ଼ିଓ ଗୁଡ଼ିକ ଦେଖନ୍ତି, ସେ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ଏହା ପ୍ରଭୁଙ୍କଠାରେ ଆମର ପ୍ରାର୍ଥନା। ଆଜି ବହୁତ ଦିନ ପରେ ମୁଁ ବବୁଲ ସିଂ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଲି। କିଛି କାରଣରୁ ମୁଁ ଅନେକ ଦିନରୁ ଭିଡ଼ିଓ ବନେଇ ପାରୁନଥିଲି, ହେଲେ ଆଜି ଫାଇନାଲି ମୁଁ ନିଷ୍ପତ୍ତି ନେଲି ଯେ ପୁଣି ଥରେ ବାଇବେଲ ପ୍ରଶ୍ନ ଉତ୍ତର ଭିଡ଼ିଓ ବନେଇବା ପାଇଁ। ଭିଡ଼ିଓ ବନେଇବା ସହଜ ବିଷୟ ନୁହେଁ। ବାଇବେଲ ପ୍ରଶ୍ନ ଉତ୍ତର ଭିଡ଼ିଓ ବନେଇବା ପାଇଁ ପ୍ରଥମେ ବାଇବେଲରୁ ପ୍ରଶ୍ନ ଲେଖିବାକୁ ପଡ଼ିବ, ତାପରେ ତା'ର 3ଟି ବିକଳ୍ପ ସହିତ ଗୋଟିଏ ଠିକ୍ ଉତ୍ତର ଦେବାକୁ ହେବ, ପୁଣି ଭିଡ଼ିଓକୁ ଏଡ଼ିଟିଂ କରିବାକୁ ହେବ, ସେଠି ଭଏସ୍ ଦେବାକୁ ହେବ, ଆହୁରି ଅନେକ କିଛି କାମ ହେଲା ପରେ ୟୁଟ୍ୟୁବରେ ଛଡ଼ାଯାଏ। ସେଥିପାଇଁ ଆପଣମାନଙ୍କୁ ପ୍ରାର୍ଥନା ଅନୁରୋଧ, ପ୍ରାର୍ଥନା କରନ୍ତୁ ଯେପରି ଗୋଟେ ମାସରେ 4ଟି ଭିଡ଼ିଓ ବନେଇ ଛାଡ଼ିପାରିବି, ପ୍ରତ୍ୟେକ ସପ୍ତାହରେ ଗୋଟିଏ ଲେଖାଏଁ। ଆଉ ପ୍ରଥମ ଥର ପରି ଏଥର ମଧ୍ୟ 2ଟି ପ୍ରଶ୍ନ ଆପଣମାନଙ୍କ ପାଇଁ ଦିଆଯିବ, ଯାହାର ଉତ୍ତର ଆପଣମାନେ କମେଣ୍ଟ କରି କହିବେ। ଆଉ ଯେଉଁମାନେ ଠିକ୍ ଉତ୍ତର ଦେବେ, ଆଗାମୀ ଭିଡ଼ିଓରେ ସେମାନଙ୍କ ନାମ ଘୋଷଣା କରାଯିବ। ଯେଉଁମାନେ ଠିକ୍ ଉତ୍ତର ଦିଅନ୍ତି ସେମାନଙ୍କ ନାମ ଘୋଷଣା କରାଯିବାର କିଛି କାରଣ ଅଛି। ଏହାଦ୍ୱାରା ଜଣାଯାଏ ଯେ କେଉଁମାନେ ପ୍ରଭୁଙ୍କୁ ପ୍ରେମ କରି ତାଙ୍କର କଥା ଲେଖାଥିବା ବାକ୍ୟକୁ ପଢ଼ନ୍ତି, ତାଙ୍କ ବାକ୍ୟରୁ ଶିକ୍ଷା କରିବାକୁ ଚେଷ୍ଟା କରନ୍ତି। ଯଦି ଆପଣମାନଙ୍କୁ ବାଇବେଲର କୌଣସି ପୁସ୍ତକର ପ୍ରଶ୍ନ ଏବଂ ଉତ୍ତର ଭିଡ଼ିଓ ଆବଶ୍ୟକ, ତେବେ ନିଶ୍ଚୟ କମେଣ୍ଟ କରି କହିବେ। ଆମେ ନିଶ୍ଚିତ ଆପଣମାନଙ୍କ ପାଇଁ ସେଇଭଳି ଭିଡ଼ିଓ ବନେଇବା ପାଇଁ ପ୍ରୟାସ କରିବାକୁ ପଛେଇବୁ ନାହିଁ। ଆପଣମାନେ ଯଦି ଏଇଭଳି ବାଇବେଲ ପ୍ରଶ୍ନ ଉତ୍ତର ଭିଡ଼ିଓ ଦେଖିବାକୁ ଭଲ ପାଆନ୍ତି, ତେବେ କମେଣ୍ଟରେ ହାଲେଲୁୟା ଲେଖିଦିଅନ୍ତୁ। ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।